ମୟୂର ଚନ୍ଦ୍ରିକା କୋଷା ସେ ବାଙ୍କ ଚୂଳକୁ ମିଶାଇ ଦେଲା ତା ଆଖି କଥା ଦେଲା ଖୁଣ୍ଟି। ସେଥିଲାଗି ସିନା ଖସିଗଲା କାଠରୁ କଳସି, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାଲିଲା, କାନ୍ନା ଖାଲି ହସୁଥିଲା, କାନ୍ନା ଖାଲି ଦିଶୁଥିଲା। ଏଇଆ ନା? ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ। ଆଉ ପଛକୁ ବାଜୁଥିଲା ଉପରେ ବାଜନା, ଯମୁନା ଯିବା ରାଧାକୁ ମନା ମନା ମନା। Jump